ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣର ଶୁଭେଚ୍ଛା। ପ୍ରଥମେ ମୁଁ ଏଠି ପ୍ରେସର କୁକରରେ ଡାଲି ବସେଇ ଦେଇଛି, ହଜବେଣ୍ଡ ଅଫିସ୍ ଯିବେ। ତାପରେ ମର୍ଣ୍ଣିଂ ଡ୍ରିଙ୍କ ପାଇଁ ମୁଁ ନେଇଯାଇଛି ଆପଲ୍ ସାଇଡର ଭିନେଗାର, ଲେମ୍ବୁ, ମହୁ ଆଉ ଗୋଟେ ରାତିରେ ମୁଁ ବତୁରେଇକିନା ରଖିଥିଲି ଚିଆ ସିଡ୍ସ। ତା ସହିତ ମୁଁ ଟିକେ ଗରମ ପାଣି ବି ଆଡ଼୍ କରିଦେଇଛି। ଆଜି ବହୁତ ଦିନ ପରେ ସାଙ୍ଗମାନେ ମୁଁ ଏଇ ଭିଡ଼ିଓଟା ବନାଉଛି। ମଝିରେ ମୋର ଦେହ ବହୁତ ଖରାପ ହେଇଥିଲା, ତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ମୋର 21 ଡେଜ୍ ଚ୍ୟାଲେଞ୍ଜଟା ବି ରହିଗଲା ଅଧା। କେବଳ 13 ଡେଜ୍ ଯାଏଁ ହିଁ ମୁଁ ଭିଡ଼ିଓ କରିପାରିଲି, ତାପରେ ଆଉ କରିପାରିନି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶା କଥା ବହୁତ ମନେ ପଡ଼ୁଛି। ଆଜି ସମସ୍ତେ ରାତିରୁ ଉଠିକି ବୋଇତ ଭସିବା ପାଇଁ ଯାଇଥିବେ। ତା ସାଙ୍ଗରେ କେତେ ସୁନ୍ଦର ସୁନ୍ଦର ଚଉଁରା ମୂଳରେ, ଘର ବାହାରେ ସବୁ ମୁର୍ଜ ପକାଇଥାନ୍ତି। ମୁର୍ଜରେ ସବୁ ବନା ହୁଏ ନା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତା ସାଙ୍ଗକୁ ବଗ, ଏମିତି ବହୁତ ସାରା ଅଛି ଯେଉଁଟାକି ବନାନ୍ତି। ତା'ର ନିୟମ ଅଛି, ପଞ୍ଚୁକର 5 ଦିନ ଯେଉଁ ମୁର୍ଜ ପକାନ୍ତି। ଆଉ ମୋର ତ ପିରିୟଡ଼୍ସର 7 ଡେଜ୍ ହେଇନି, ତ ମୁଁ ସେଇଥିପାଇଁ ଆଜି କିଛି ବି ପୂଜା କରିପାରିଲିନି। ହଜବେଣ୍ଡ ଟିକେ ଧୂପ ଦେଇକି ପଳେଇବେ। ଏମିତି ପୂଜା ପର୍ବ ଦିନ ପୂଜା ନ କଲେ ଟିକେ ମନ ବି ଭଲ ଲାଗେନି, ହେଲେ ଆଉ ତ କିଛି କରିହେବନି। ଭଜା ଆଉ ଡାଲି ହେଇସାରିଲା ପରେ ମୁଁ ମୋ ମୁଣ୍ଡରେ ଟିକେ ଲଗେଇବା ପାଇଁ ପଳେଇ ଆସିଲି। ଏଇଟା ଆମଲା ରିଠା ଶିକାକାଇ ପାଉଡ଼ର। ୟାର କେବେ ପୁରା ଫୁଲ୍ ଭିଡ଼ିଓ ମୁଁ ଆଣିବି। ଆଉ ହେୟାର ଫଲ୍ ବି ଏଇଥିରେ ଟିକେ କମୁଛି। ତାପରେ ମୁଁ ଏଠି ରାତିରୁ ଭିଜେଇକିନା ରଖିଥିବା ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଥିଲି। ଆଉ ଏଇଠି ମୋର ରେଡ଼ି ହେଇଗଲାଣି ଭାତ ଆଉ ଡାଲି, ତା ସାଙ୍ଗରେ ଆଳୁ କୋବି ଭଜା। ଆଉ ଆଜି ସବୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ମୁଁ ତ ବିନା ପିଆଜ ରସୁଣରେ ଖାଇବି ଆଜି। ଆଉ ହଜବେଣ୍ଡକୁ କିନ୍ତୁ ମୁଁ ଏଇଠି ଆଟା ନୁଡ଼ଲ୍ସ ଦେଇଦେଇଛି, ତା ସହିତ ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଥିଲି, ଆଉ ମୋର ଏଇଠି ଓଟ୍ସ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ।